ବିବାଦ ଭିତରେ ବଲାଙ୍ଗୀର ଜିଲ୍ଲାର ଲାଇଫଲାଇନ୍ ଲୋୟର ସୁକ୍ତିଲ ସେସ୍ ପ୍ରଜାତି କାମ ଥିବାର ବେଲକେ ବିସ୍ଥାପିତକୁ ପାସରି ଦେଇଛନ୍ ସରକାର। ପ୍ରଶାସନର ଜୁଲୁମ ବଢ଼ୁଛେ, ବିସ୍ଥାପିତ କରଦୁକ। ବଲାଙ୍ଗୀର ଜିଲ୍ଲା ଲୋୟର ସୁକ୍ତିଲ ପ୍ରକଳ୍ପ ଲାଗି ହଇରାଣ ହେବେ 29ଟା ଗାଁ, ସେ ଭିତରୁ 15ଟା ଗାଁ ସବୁବେଳେ ପାଣି ଭିତରେ ଡୁବି ରହିବା। ପ୍ରକଳ୍ପ ଲାଗି ପ୍ରାୟ 9000 ଲୋକ ବିସ୍ଥାପିତ ହେବେ। ବହୁତ ପଛର ଧରିକିନା ପ୍ରକଳ୍ପକେ ବିରୋଧ କରୁଥିବା ଲୋକଙ୍କୁ ଠିକ୍ କ୍ଷତିପୂରଣ ମିଳିବା କହିବା ପରେ ସେମାନେ ଆନ୍ଦୋଳନକୁ ଉରିଥିଲେ। ହେଲେ ବେଶୀ ସମସ୍ୟାର ସାମ୍ନା କରବାର ଗାଁମାନଙ୍କେ ଇହାଦେ ତକ୍ ପୁରା ଟଙ୍କା ଦିଆ ନେଇଯିବାର। ଲୋୟର ସୁକ୍ତିଲ ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ସୋନପୁର ଆର୍ ବଲାଙ୍ଗୀର ଜିଲ୍ଲାର 40,000 ହେକ୍ଟର ଚାଷ ଜମିକେ ପାଇଁ ଯିବା। ପ୍ରକଳ୍ପ ବଜେଟ 25 ଗୁଣା ବୁଢ଼ିଥିଲେ ବି ବିସ୍ଥାପିତଙ୍କ ଉପରେ ଏନ୍ତା ବ୍ୟବହାରକେ ସମାଲୋଚନା କରିଛନ୍ ବିଜେପି ଆର୍ କଂଗ୍ରେସ। ଆଉ ସେତିକିବେଳେ ମୋତେ 85,000 ଟଙ୍କା ପୁରା ସେତିକିବେଳେ ଥଇଥାନର ରାଶି ଥିଲା। ସେ ଟାଇମ୍ରେ ଯଦି ମୁଁ ଦେଇଥିଲି ତ ବଲାଙ୍ଗୀର କି କେନ୍ କେନ୍ ମୁଁ ତାର ମାନେ ପ୍ଲଟ୍ କିଣିକି ରହିପାରିଥିଲି। ଦୀର୍ଘ 20 ବର୍ଷ ପରେ ତାର ମାନେ ସେଟାକେ ସେ 85,000 ରିସିଭ୍ କରିକରି ପ୍ଲଟ୍ କିଣା ବେଳେ ସେ 85,000 କେନ ଜାଗା କିଣିବି ଆଜ୍ଞା? ଇଚାନକା ବର୍ଷା ଦିନ ହେଲାନ, ଆପଣଙ୍କ ଘର ଭାଙ୍ଗିଦେବି, କେନ୍ତାକେ ରହିବି? ମୁଁ ସେଟାକେ ତ ପ୍ରଶାସନକୁ ଅନୁରୋଧ କରୁଛି, ମୋତେ ପ୍ଲଟ୍ଟେ ଦିଅ, ଯେନ୍ ହେଲେ ମୁଁ ରଖିମି, ମୋର ଛୁଆ ପିଲାକେ ନେଇକି ରଖିମି ବୋଲି ଯେତେବେଳେ କହୁଛେଁ ସେମାନେ ପୁରା ନାଇଁ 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 ବୋଲି ତାର ଜୋର ଜବରଦସ୍ତ ମୋର ଘର ଭାଙ୍ଗବୁ ନା ବୋଲି ପୁରା ମୋତେ ଆଜି ଧମକ ଚମକ ଦେଇକରି ପୁରା ଏଇଟା ଯେ କରି ଏଇଟା କରିଛନ୍ ଆଜ୍ଞା। ବଲାଙ୍ଗୀର ଆକ୍ସନ କମିଟି ସବୁବେଳେ ଡିମାଣ୍ଡ କରି ଆସିଥିଲା ଯେ ଯେନ୍ମାନେ ବିସ୍ଥାପିତ ହେବେ, ବିସ୍ଥାପିତ ମାନଙ୍କର ପ୍ରତି ସରକାର ଏବଂ ଜିଲ୍ଲା ପ୍ରଶାସନ ତାଙ୍କୁ ଉଚିତ କ୍ଷତିପୂରଣ ଏବଂ ସସମ୍ମାନରେ ବିସ୍ଥାପିତ କରୁ, ଏଇଟା ଆରମ୍ଭରୁ ଆମେ ଦାବି କରି ଆସୁଛୁ। କିନ୍ତୁ ବର୍ତ୍ତମାନ ଟିକେ ତାର ଭିତରେ ଉପରେ ସରକାର ଆଉ ପ୍ରଶାସନର କଡ଼ା ପଦକ୍ଷେପ ନେଉଛନ୍, ଯେନ୍ଟା ପାୱାର କଟ୍ ଆଉ ପାଣି ସପ୍ଲାଏକେ ବନ୍ଦ କରୁଛନ୍, ସେନ୍ତା ନାଇଁ କରି କରି ଲୋକଙ୍କୁ ସମ୍ମାନର ସହିତ ସ୍ଥାନାନ୍ତରିତ କରୁନ୍। ଯେନ୍ମାନେ ତାଙ୍କର ପ୍ରାପ୍ୟ ନାଇଁ ପାଇବାର ତାଲ ସରକାର ପ୍ରଶାସନ ତାଙ୍କର ପ୍ରାପ୍ୟ ଦେବାର ଲାଗି ତତ୍ପରତା ପ୍ରକାଶ କରୁ, ବ୍ୟବସ୍ଥା କରୁ। ହ୍ୟୁମାନ ରାଇଟ୍କେ ଭାଓଲେଟ୍ କରିକିରି ଅତର୍କିତ ଭାବରେ ଲାଇନ୍ ପାଣି କାଟି ଦେଇକିରି ସେମାନଙ୍କୁ ଜୋର ଜୁଲୁମ କରିକିରି ବିସ୍ଥାପିତ କରବାରଟା, ଏଇଟା ଆମେ ନିନ୍ଦା କରୁଛୁ। ଏବଂ ଆମର ପ୍ରିୟ ବିଧାୟକ ନରସିଂହ ମିଶ୍ର ମହୋଦୟ ବି କହିଛନ୍ ଯେ ହ୍ୟୁମାନ ରାଇଟ୍କେ ଭାଓଲେଟ୍ ନେଇ କରିକିରି ସେମାନଙ୍କୁ ସସମ୍ମାନେ ତାଙ୍କର ପ୍ରାପ୍ୟ ପ୍ରଦାନ କରିକିରି ଯେନ୍ଟା ବକେୟା ଅଛେ ସେମାନଙ୍କୁ ପ୍ରାପ୍ୟ ପ୍ରଦାନ କରିକିରି ବିସ୍ଥାପନ କରବାର କଥା।